ପାଇବା ଏବଂ ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ କପୁ ଆଜି ଆମ ଗଣରେ ବହୁତ ବହୁତ ସୁସ୍ଥ ଏବଂ ପୁଣି ଥରେ ପୁଣି ସେଇ ପୁରୁଣା ପପୁକୁ ଫେରି ଆସିଛନ୍ତି। ଏବେ ପପୁଙ୍କ ଠୁ ଆମେ କିଛି ଶୁଣିବା। ଗୋଟେ କଥା କହନ୍ତି ଯେ ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ, ଗୋଟେ କଥା କହନ୍ତି। କିନ୍ତୁ ମତେ ଲାଗେ ଆମ ମୟୂରଭଞ୍ଜରେ ବହୁତ ଜିନିଷ ଅଛି ଯାହା ଓଡ଼ିଶାରେ କୋଉଠି ପାଇବେ। ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିବି, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆମ ମୟୂରଭଞ୍ଜରେ ହୁଏ। ସୁଭଦ୍ରାଙ୍କ ରଥ କେବଳ ଝିଅ ପିଲା ଟାଣନ୍ତି, ଯୋଉଟା ଓଡ଼ିଶାରେ କୋଉଠି ହେଉଛି ନାହିଁ, କେବଳ ମୟୂରଭଞ୍ଜରେ। ଏଇଠି ହ୍ୟାପେନ୍ସ ଅନ୍ଲି ମୟୂରଭଞ୍ଜ ବାହାରେ ଦିଆ ପଞ୍ଚାୟତ ଯିବି। ମୁଁ ଇଣ୍ଟରେଷ୍ଟିଂ ପଏଣ୍ଟ ଗୁଡ଼ା କହୁଛି, ଆମର ଯେତେବେଳେ ଗୋଟେ ବାହାଘର ହବ, ଝିଅ ବାହାଘର ଧର ଯୋଉ ହେଲା, ବରଯାତ୍ରୀ ଆସିବେ, ସେମାନେ କହିବେ ମୁଢ଼ି ଅଛି ନା ନାହିଁ, ମାନେ 180 ବରଯାତ୍ରୀ ମୁଢ଼ି ସାଙ୍ଗରେ ମଟନ ଖାଇବେ। ତେଣୁ ଭାତ ପଛେ କମ୍ ଥାଉ, ମୁଢ଼ି ଏଡ଼େ ଅଖାରେ 4-5 ଟଙ୍କାର ଖାଇବେ। କୌଣସି ଢାବା ମୟୂରଭଞ୍ଜରେ ଆପଣ ଖାଇବେ ବ୍ରଏଲର ପାଇବେ ନାହିଁ, ସବୁ ଜାଗାରେ ଦେଶୀ କୁକୁଡ଼ା ରହିବେ ଏବଂ ଖାସି ମାନେ ପ୍ୟୋର ଖାସି। ଆଉ ଗୋଟେ ପଏଣ୍ଟ ହେଉଛି ମକର ସଂକ୍ରାନ୍ତି ଦିନ, ମକର 3 ଦିନ ଆମ ମୟୂରଭଞ୍ଜକୁ ଯିବେ। ଆମ ମୟୂରଭଞ୍ଜରେ କୌଣସି ପୁରୁଷ ଲୋକ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯେ ସଂକ୍ରାନ୍ତିରେ ଆଇଁଷ ଖାଆନ୍ତି। ଆପଣ ଯଦି କହିଲେ ମୁଁ ସଂକ୍ରାନ୍ତିର ଆଇଁଷ ଖାଇବି, ମୁଁ ଲେଖିଦେଉଛି 100-100 ଆମ ଉପାସ ରହିବି। କାରଣ ଯାହା ଲଗୁଥିବି ଜମିବାଡ଼ି ପଛରେ ବିକ୍ରି ହେବେ, କିନ୍ତୁ ସେଦିନ ମଦ ମଟନ ଏଇଟା ପ୍ରାୟ ଅଧିକ ସମସ୍ତଙ୍କ କଥା କହୁନି, କିଛି ଅଛନ୍ତି ଟିକେ ଭଲ ରହିବେ ସେଦିନ ଜମିବାଡ଼ି ପଛରେ ବିକ୍ରି ହେବେ, କିନ୍ତୁ ମୟୂରଭଞ୍ଜ ଦିନସେ ମୟୂରଭଞ୍ଜ ଯୋଉଟା ଭିତରେ ସେଇଟା ଦେଖେଇବେ। ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଖାଇବେ, ସେଇଟା ଆମ ଆଦତ ନାହିଁ। ଆଉ ଗୋଟେ ବଢ଼ିଆ ପଏଣ୍ଟ ହେଉଛି ସକାଳୁ ସକାଳୁ ଆମ ମୟୂରଭଞ୍ଜରେ ଯଦି କିଏ ଯାଇଥିବେ ଟିଫିନ୍ କରିବେ, ଗୋଟେ ଦୋକାନକୁ ଯିବେ ଜଳଖିଆ ଦୋକାନ, ସେ ଗୋଟେ ଖଲି ପୋଡ଼ିଦେବ, ଏଇ ଯେଉଁ ଡିଲକ୍ସ ପାନ ଦେବାରେ 4 ଡବା ମୁଢ଼ି ସେଥିରେ ମିଶାଇବେ ଫାଷ୍ଟ, ତାପରେ ଘୁଗୁନି ମିଶାଇବେ, ଘଣ୍ଟା ଆଳୁ, ଗୋଟେ ଆଳୁଚପ ପକାଇବେ, ଗୋଟେ ସିଙ୍ଗଡ଼ା ପକାଇବେ, ଗୋଟେ ସେଉ ମୁଠା ପକାଇ କଞ୍ଚା ଲଙ୍କା ଖେଞ୍ଚିକି ଦେବେ, 10 ଟଙ୍କା ଥିଲେ ଏବେ 15 ଟଙ୍କା ହେଇଛି। ପିଲାମାନେ ତାକୁ ଯିଏ ଖାଇବ, ମୁଁ କହୁଛି ଭୁବନେଶ୍ୱର ମାଛ ଇଟିଲି ବରା ଅର୍ଦ୍ଧା କରିଦିଅନ୍ତୁ, ମୋତେ ଭଲ ଲାଗୁଛି ଇଟିଲି ଗୋଟେ ଖାଦ୍ୟ ମଧ୍ୟ ଭାଇ ହସ ଲାଗେ, କିନ୍ତୁ ଆମ ପୁରୀ ବିଷୟରେ ଖାଇଛି ଲଞ୍ଚ ଯାଇ କାଢ଼ିଦେବ, ଆପଣ ବିଶ୍ୱାସ କରିବେ ସତ କଥା, ଯୋଉ ବିସ୍କୁଟ କିଣ ନାହିଁ, ଯୋଉଥିରେ କି ପାଖାପାଖି 20 ସେର ମୁଢି ଧରେ, ଗୋଟେ ପିଲା ପାଖକୁ ଗୋଟେ ସପ୍ତାହରେ 2 କିଲୋ ମୁଢି ଯାଏ, ତାପରେ କେତେ ଖାଆନ୍ତି ମୁଢି ଚିନ୍ତା କରନ୍ତି। ଆମ ଘରେ ଆମ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, 100 ଜାଣିନାହାନ୍ତି ଯେ ଅରୁଆ ଚାଉଳ କେତେବେଳେ ଭାତ ଖାଇବା କଥା କହିଲେ ଆମ ବହୁତ ଲୋକ ବିକ୍ରି ଯିବ, ହେଲେ ଅରୁଆ ଚାଉଳର ଭାତ ଖୁଣ୍ଟି ତଳେ ସରିଯିବ। ତେଣୁ ଭାରି ଖୁସି ଲାଗେ। ଆଉ ଗୋଟେ ଚମତ୍କାର ପଏଣ୍ଟ ହେଉଛି ଆମ ମୟୂରଭଞ୍ଜରେ, ଯେତେବେଳେ ମୟୂରଭଞ୍ଜ ଯିବେ ଯେକୌଣସି ଲୋକ ସହିତ ପାଖରେ ଆପଣ ଘଣ୍ଟାଟେ ବସିବେ, ଆପଣ ବୋର୍ ହେବେ ନାହିଁ, ସେ ଆପଣଙ୍କ ରିତ୍ମତ ମନୋରଞ୍ଜନର ଗୋଟେ ଖରାପ ପ୍ରତି 10 ଜଣରେ 8। ଆଜି ଆକ୍ଚୁଆଲି ମୋର ସିଷ୍ଟମ ନଥିଲା, ଆଜି ଆମର 3 ଦିନ ସେଡ୍ୟୁଲ୍ ଭିତରେ ମୋର କମେଡ଼ି ଫମେଡ଼ି କାର୍ଯ୍ୟକ୍ରମଟା ଅଛି ପରଦିନ, ଆଜି ମୋତେ ଗୋଟେ ହଠାତ୍ ଡାକିଦେଲେ ବୋଲି ଆଇ ପ୍ରେଜେଣ୍ଟ ସାର୍ କହିବା ପାଇଁ ମୁଁ ପଳେଇ ଆସିଛି, ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହନୁମାନ। ମୟୂରଭଞ୍ଜ ଏଠି ମୟୂରଭଞ୍ଜ କଥା କ'ଣ କହିବି, ଭୁବନେଶ୍ୱରଟା ଆଜି ମୟୂରଭଞ୍ଜ ଲାଗେ ମୋତେ, ଯେ କାମ ଦାମ ଭିତରେ ଆମେ ବହୁତ ମୟୂରଭଞ୍ଜିଆ ସିନେମା ଲାଇନ୍ରେ ଅଛୁ, ଅଭିନୟ କ୍ଷେତ୍ରରେ ଅଛୁ, ବିଭିନ୍ନ କ୍ଷେତ୍ରରେ ଅଛୁ, କିନ୍ତୁ ଏଇ ମୟୂରଭଞ୍ଜ ଉତ୍ସବ ହେଲେ ମୋତେ ଲାଗେ ଭୁବନେଶ୍ୱରଟା ଯେମିତି ଆମ ଖାଲି ମୟୂରଭଞ୍ଜିଆ ଅଛନ୍ତି ଆଉ କେହି ନାହାନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ଆମ ମୟୂରଭଞ୍ଜମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହୁଏ ମୟୂରଭଞ୍ଜିଆଙ୍କର କୁମ୍ଭମେଳା ଜାଣନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ, ଭାରି ଖୁସି ଲାଗେ, ମାଟିର ବାସ୍ନା ମିଳେ, ଗାଁ ଏରିଆ ଲୋକଙ୍କୁ ଦେଖିବାକୁ ମିଳେ, ମୁଁ ବହୁତ ଖୁସି ହୁଏ। 3 ଦିନ ଯାକ ହୁଏ ଏଇଠି ପ୍ରୋଗ୍ରାମରେ, 3 ଦିନ ଯାକ ମୁଁ ଆସିକି ରହେ ଏଇଠି, ମୁଁ ପରଫର୍ମାନ୍ସ ହୁଏ ତ 1-2 ଦିନ କରେ, କିନ୍ତୁ 3 ଦିନ ଯାକ ମୁଁ ଆସେ, କାରଣ ମୋତେ ଲାଗେ ମୁଁ ଗାଁରେ ଅଛି। ଧନ୍ୟବାଦ। ମୟୂରଭଞ୍ଜ କଥା ଯେତେବେଳେ ଆସେ, ସେତେବେଳେ ଲୋକନୃତ୍ୟ କଥା ଆସେ, ସେତେବେଳେ ବାରିପଦା ମୁଢି ମାଂସ କଥା ଆସେ, ଆଉ ମୟୂରଭଞ୍ଜରେ ଖାଣ୍ଟି ଓଡ଼ିଆ କଳାକାରମାନେ ଯେଉଁମାନେ ନାଚ କରୁଛନ୍ତି, ଓଡ଼ିଆ ସିନେମା ବା ତେଲୁଗୁ ଇଣ୍ଡଷ୍ଟ୍ରି ସେମାନଙ୍କ କଥା ଆସେ, କେମିତି ଦେଖନ୍ତି ସବୁ? ମୁଁ ତ ସେଇ କଥା କହିଲି ଯେ ଆକ୍ଚୁଆଲି ମୟୂରଭଞ୍ଜିଆ ଦିଲ୍ ସେ ମୟୂରଭଞ୍ଜିଆ, ମୁଁ ସବୁବେଳେ କହେ ଯେ ଭାରି ଜିନ୍ଦା ଦିଲ୍ ଆମେ, ଆଉ କଳାର ମାଟି ମୟୂରଭଞ୍ଜ,
ବହୁତ କଥାରେ ଆମେ ନିଆରା ଓଡ଼ିଶା ଠାରୁ ଓଡ଼ିଶାରେ ବହୁତ ଜିନିଷ ଅଛି କିନ୍ତୁ ମୟୂରଭଞ୍ଜରେ ଯାହା ଅଛି ଓଡ଼ିଶାରେ ଖୋଜିଲେ ପାଇବନି ମାନେ ସ୍ପେଶାଲ ମୟୂରଭଞ୍ଜର ବହୁତ ଜିନିଷ କ୍ୱାଲିଟି ଅଛି ଯେ ସିନେମା କଥା କହିଲେ ଟିଭି ଦୁନିଆରେ ବହୁତ ଆର୍ଟିଷ୍ଟ ଅଛନ୍ତି ଆମ ମୁଢ଼ି ମାଂସ ଆମ ଖିଚିଂ ଆମ ଜଗନ୍ନାଥଙ୍କ ରଥଯାତ୍ରା ହଉ କିମ୍ବା ଛଉ ହଉ ଆମେ ସବୁ ଢଙ୍ଗରେ ମୟୂରଭଞ୍ଜିଆ ଟିକେ ନିଆରା ନିଆରା ମୟୂରଭଞ୍ଜ ଉତ୍ସବ 2019 କ'ଣ 18 କ'ଣ 17 କ'ଣ ପ୍ରତ୍ୟେକ ବର୍ଷ ଆମେ ଏଇ ଯେଉଁ ଉତ୍ସବଟାକୁ ଅନେଇକି ବସିଥ କାରଣ ଆମେ ଆମ ମାଟିର ଲୋକମାନଙ୍କ ସହିତ ଦେଖା ହୁଏ ଆମ ମାଟିର ଖାଇବା ମିଳେ ଆଉ ପ୍ରତ୍ୟେକ ବର୍ଷ ଏଇ ଯେଉଁ 3 ଦିନ ଆମେ ବହୁତ ବହୁତ ମଜା କରୁ ବହୁତ ମସ୍ତି କରୁ ଏକାଠି ସମସ୍ତେ ଯେତେବେଳେ ମୟୂରଭଞ୍ଜିଆ ମିଶିଯାଉ ତା'ର ଗୋଟେ କଥାଟା ଅଲଗା ପୁରା ଆମେ ଚାଲିଯାଉ ଆମ ମାଟିକୁ ତେଣୁ ଯେଉଁ ଜିନିଷଟା କହିଲି କେବଳ ମୁଁ ନୁହେଁ ଆମେ ସମସ୍ତେ ଯେଉଁମାନେ ଏ ମୟୂରଭଞ୍ଜ କଲଚରାଲ ଆସୋସିଏସନର ମେମ୍ବର ବା ମେମ୍ବର ନାହାନ୍ତି ଯେଉଁମାନେ ମଧ୍ୟ ସମସ୍ତେ ଯେଉଁମାନେ ମୟୂରଭଞ୍ଜ ମାଟିର ଲୋକ ତା ବାଦ ବି ମୁଁ ଏମିତି କିଛି ଲୋକଙ୍କୁ ଦେଖିଛି ମିଶିଛି ଯେଉଁମାନେ ମୟୂରଭଞ୍ଜ ଉତ୍ସବକୁ ଅନେଇକି ବସିଥାନ୍ତି କାରଣ 2-3 ଜିନିଷ କିଛି କିଛି ଜିନିଷ ସେମାନେ ଦେଖିବା ପାଇଁ ପାଆନ୍ତି ଯେମିତି ଛଉ ହେଲା ଝୁମର ହେଲା ସେଇଟା ବାହାରେ ବହୁତ କମ୍ ଦେଖିବାକୁ ମିଳେ ଯାହାର ସେଥିରେ ଇଣ୍ଟରେଷ୍ଟ ଥାଏ ସେମାନେ ଦେଖନ୍ତି ମୁଢ଼ି ଅରିଜିନାଲ ଯେଉଁ ମଟନ ଖାସି ଯେଉଁ ଆମର ଅରିଜିନାଲ ମୁଢ଼ି ବାରିପଦାର ତାକୁ ଖାଇବା ପାଇଁ ଲୋକ ଆସନ୍ତି ତ କେବଳ ଯେ ମୟୂରଭଞ୍ଜ ଲୋକ ଏଇ ଉତ୍ସବକୁ ଆସନ୍ତି ବା ଅପେକ୍ଷା କରିଥାନ୍ତି ସେୟା ନୁହେଁ ବାହାର ଲୋକ ମଧ୍ୟ ବହୁତ ଅପେକ୍ଷା କରିଥାନ୍ତି ସୋ ଇଟ୍ସ ଏ ସେଲିବ୍ରେସନ ଟାଇମ୍ ଆମେ ବହୁତ ଏନ୍ଜୟ କରୁଛୁ ଏବଂ ଆଶା କରୁଛୁ ଲୋକମାନଙ୍କୁ ମଧ୍ୟ ବହୁତ ଚାହିଦା ହଁ ସେଇଟା ମାଟିରେ ଏବେ ଜଷ୍ଟ ପପୁଙ୍କ ସହିତ କଥା ହଉଥିଲି ପପୁ ପପମ୍ ପ୍ରତି 10 ଜଣ 7 ଜଣ କଳାକାର ଆମର ପ୍ରତି ଘରେ ଘରେ ପ୍ରତି ସାହିରେ କିଛି କିଛି କଳାକାର ବିଭିନ୍ନ ବିଭିନ୍ନ କଳାରେ ମାହିର ଥିବେ ସମସ୍ତଙ୍କ ଭିତରେ ଗୋଟେ ଯେଉଁ କହନ୍ତି ଯେଉଁ ଫନି ଆଙ୍ଗେଲ ଗୋଟେ ଅଛି ଲୋକଙ୍କୁ ହସେଇବାର ଲୋକଙ୍କୁ ମଜା କରିବାର ଏବଂ ମନ ଖୋଲା ଯେହେତୁ ଲୋକମାନେ ତେଣୁ ଆତିଥେୟତାରେ ବି ସମସ୍ତେ ବହୁତ ନାଇଁ ଆମେ ସବୁବେଳେ ପ୍ରାଥମିକତା ଦେଉ କି ଆମ ମୟୂରଭଞ୍ଜର କଣ କଣରେ ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କୁ ଗୋଟେ ମଞ୍ଚ ଦେବା ପାଇଁ କାରଣ ସେମାନଙ୍କୁ ବହୁତ ଲୋକ ଜାଣୁନାହାନ୍ତି ସେମାନେ ପାଉନାହାନ୍ତି ତ ଏଠି ଗୋଟେ ଭୁବନେଶ୍ୱର ଆସିଲେ ବିଭିନ୍ନ ବର୍ଗର ଲୋକ ଭୁବନେଶ୍ୱର ଯେହେତୁ ରହୁଛନ୍ତି ସେମାନଙ୍କୁ ଦେଖିବେ ସେମାନଙ୍କ କଳାକୁ ଦେଖିବେ ତ ବିଭିନ୍ନ ଆମେ କଳାକାରମାନେ ଯେଉଁମାନେ ସିନେମା ସିରିଏଲ୍ କାମ କରୁଛୁ ସେମାନେ ତ ଆସୁଛୁ ବଟ୍ ଏଇ ଯେଉଁ ପରଦା ପଛରେ ବହୁତ କଳାକାର ଅଛନ୍ତି ଯେଉଁମାନଙ୍କର ନୃତ୍ୟ କଳା ବା ଯେଉଁମାନଙ୍କର କଳାକୁ ଲୋକ ଦେଖିପାରୁନାହାନ୍ତି ସେମାନଙ୍କୁ ଗୋଟେ ସୁଯୋଗ ଦେବାର ଏଇଟା ହେଉଛି ଗୋଟେ ମାଧ୍ୟମ ଗୋଟେ ପ୍ରୟାସ ଧନ୍ୟବାଦ